ସୁପ୍ରିମକୋର୍ଟ 4 ସପ୍ତାହ ମହଲତ ଦେଇଛୁ, ଆମେ ମାଗିଛୁ, ସମୟ ମାଗିଛୁ। ମନ୍ତ୍ରୀ ମାନିଲେ କୋଟିଆ ସମ୍ପର୍କରେ ତଥ୍ୟ ଦାଖଲ ପାଇଁ ସୁପ୍ରିମକୋର୍ଟରେ 4 ସପ୍ତାହ ସମୟ ମାଗିଛନ୍ତି ସରକାର। ପୂର୍ବରୁ ଓଡ଼ିଶା ସରକାରଙ୍କ ଓକିଲ କହିଥିଲେ ସରକାର ସମୟ ମାଗିନାହାନ୍ତି, କୋର୍ଟ ସମୟ ଦେଇଛନ୍ତି। ତେବେ କୋରାପୁଟର କୋଟିଆ ସମେତ ସୀମାର 6 ଜିଲ୍ଲାରେ ଲାଗି ରହିଛି ବିବାଦ। ଏସବୁ ଜିଲ୍ଲା ହେଲା କୋରାପୁଟ, ଗଜପତି, ଗଞ୍ଜାମ, ବାଲେଶ୍ୱର, କେନ୍ଦୁଝର ଓ ନୂଆପଡ଼ା। କୋଟିଆର 21 ପଞ୍ଚାୟତ ରାଜ୍ୟ ସରକାରଙ୍କ ଅଧୀନରେ ଅଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ତେବେ କୋଟିଆରେ ପୂର୍ବରୁ ଆନ୍ଧ୍ରପ୍ରଦେଶ ସରକାର ନିର୍ବାଚନ ନକରି ପଞ୍ଚାୟତ ପ୍ରେସିଡେଣ୍ଟ ଚୟନ କରୁଥିବା ବେଳେ ଏଥର ନିର୍ବାଚନ କରାଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ବିଧାନସଭାରେ ମୁଲତବୀ ଆଲୋଚନା ବେଳେ ମନ୍ତ୍ରୀଙ୍କର ଏ ଉତ୍ତର କିନ୍ତୁ ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନଥିଲା। ସୀମାରେ ଆନ୍ଧ୍ର ଦାଦାଗିରିର ତଥ୍ୟ ରଖି ସରକାରଙ୍କୁ ନିଶାନା କରିଥିଲେ ବିରୋଧୀ। ଅଭିଯୋଗ କରିଥିଲେ କୋଟିଆ ସମେତ ସୀମାବର୍ତ୍ତୀ ଅନେକ ଗାଁରେ ମୌଳିକ ସୁବିଧା ପହଞ୍ଚାଇବାରେ ବିଫଳ ହୋଇଛନ୍ତି ସରକାର। ବିଜେପି ଅଭିଯୋଗ କରିଥିଲା ଲୋକଙ୍କୁ ପିଇବା ପାଣି ମିଳୁନି, ସୀମାରେ ଅନେକ ଗାଁରେ ସ୍କୁଲ ନାହିଁ, ଡାକ୍ତରଖାନା ନାହିଁ, ବିଦ୍ୟୁତ ସେବା ଦେଇପାରୁନାହାନ୍ତି ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ କୋଟିଆରେ ସର୍ବଦଳୀୟ ବୈଠକ ଡାକନ୍ତୁ ବୋଲି ଦାବି କରିଥିଲା କଂଗ୍ରେସ। ନବୀନ ବାବୁ ସରକାର କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ, ବାସ୍ତବରେ ସେମାନେ ମାଟି ପାଇଁ ତାଙ୍କର ଚିନ୍ତା ନାହିଁ। ପାର୍ଟିଟା ତାଙ୍କର କିଭଳି ଭାବରେ ବଢ଼ୁ, ତାଙ୍କର ଏ ଯୋଜନା ଥିବା କାରଣରୁ 96ଟି ଗାଁ 4ଟି ରାଜ୍ୟରେ ବିବାଦ ହୋଇକି ରହିଛି। 4ଟି ରାଜ୍ୟ ସାଙ୍ଗରେ, କୌଣସି ରାଜ୍ୟ ସାଙ୍ଗରେ ଆମର ସୁସମ୍ପର୍କ ନାହିଁ। ଆଜି ବି କୋଟିଆରେ ଆନ୍ଧ୍ରପ୍ରଦେଶ ବାଲା ଆସିକି ହେଲ୍ଥ କ୍ୟାମ୍ପ ଲଗେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କୋଟିଆ ଆସନ୍ତୁ, କୋଟିଆଠାରେ ସର୍ବଦଳୀୟ ମିଟିଂ ଡାକନ୍ତୁ। ଯଦି କୋଟିଆଠାରେ ଡାକିବେ, ସେ ଅଞ୍ଚଳବାସୀ ସଚେତନ ହେବେ ଏବଂ ସେ ମାଟି ହେଉଛି ଶହୀଦ ଲକ୍ଷ୍ମଣ ନାୟକଙ୍କ ମାଟି। ସେ ମାଟିରେ କୌଣସି ପରିସ୍ଥିତିରେ ଆନ୍ଧ୍ର ସରକାରକୁ ବରଦାସ୍ତ କରାଯିବ ନାହିଁ। ସରକାର ଛତିଶଗଡ଼ ସହିତ, ମଧ୍ୟପ୍ରଦେଶ ଆପଣଙ୍କର ପଶ୍ଚିମବଙ୍ଗ ସହିତ, କେଉଁଠି ଝାଡ଼ଖଣ୍ଡ ସହିତ, କେଉଁଠି ଆନ୍ଧ୍ର ସହିତ, ଯେଉଁଠି ଯେଉଁଠି ସୀମା ବିବାଦ ଅଛି ସେସବୁ ଜାଗାକୁ ଗୁରୁତ୍ୱର ସହିତ ଦେଖୁଛନ୍ତି, ସେସବୁ ଗାଁ ଗୁଡ଼ାକୁ ଦେଖୁଛନ୍ତି, ଲୋକଙ୍କ ସହିତ, ଲୋକଙ୍କ ସମସ୍ୟା ସହିତ ଯୋଡ଼ି ଅଛନ୍ତି। ତେବେ ସୀମା ବିବାଦକୁ ନେଇ ଦ୍ୱନ୍ଦ୍ୱରେ ରାଜ୍ୟ ସରକାର ବିଭିନ୍ନ ସମୟରେ ବିଧାନସଭାରେ ଭିନ୍ନ ଭିନ୍ନ ମତ ଦେଇଛନ୍ତି ସରକାର। 2018 ଏପ୍ରିଲ 26ରେ ସେତେବେଳର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଥିଲେ 10ଟି ଜିଲ୍ଲାର 96ଟି ଗାଁ, ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସହିତ ସୀମା ବିବାଦ ଅଛି। ଏବେ କିନ୍ତୁ ସରକାର କହୁଛନ୍ତି 6ଟି ଜିଲ୍ଲାରେ ବିବାଦ ଅଛି, ବାକି 4ଟି ଜିଲ୍ଲାରେ କେବେ ସମାଧାନ ହେଲା ସେ କଥା କିନ୍ତୁ ସରକାର କହିନାହାନ୍ତି। ଝାରସୁଗୁଡ଼ାର ଝାର ଗାଁରେ ବର୍ଷ ବର୍ଷ ଧରି ଛତିଶଗଡ଼ ସହିତ ଥିବା ସୀମା ବିବାଦ ନେଇ ଗ୍ରାଉଣ୍ଡରେ ସ୍ଥିତି ପରଖିଥିଲା ଅର୍ଗସ୍ ନ୍ୟୁଜ୍। ଏବେ ବି ଏଠି ସୀମାରେ ବିବାଦ ଲାଗି ରହିଛି। ଓଡ଼ିଶା ସୀମାର 150ରୁ 200 ଏକର ଜଙ୍ଗଲ ଜମିକୁ କବ୍ଜା କରି ରଖିଛି ଛତିଶଗଡ଼। ବୁଧବାର ଏଠି ସ୍ଥିତି ଅନୁଧ୍ୟାନ କରିବାକୁ ଝାରସୁଗୁଡ଼ା ଉପଜିଲ୍ଲାପାଳ ଓ ଲକ୍ଷ୍ମଣପୁର ତହସିଲଦାର ବି ପହଞ୍ଚିଥିଲେ। ବହୁତ ତଦନ୍ତ କରା ହେଇଥିଲା, ସେଇଟା ଆଇଛନ୍, ଖାଲି ଯାଇ କଲେକ୍ଟର ବି ହେଇଥିଲେନି, ସେଟା ତଦନ୍ତ କରିକି ଯାଇଛନ୍, କାଣ କଲେଟା ସେଟା ଆମେ ନେଇ ଜାଣିପାରା, ମାନେ ତଦନ୍ତ କରାହେଇଛି ସେଟା। ଆମେ ବହୁତ ଦିନରୁ ଆମର ଗଜମାର ପାହାଡ଼, ମହୁଲ ପାହାଡ଼ ଏବଂ ଧ୍ୱଜା ପାହାଡ଼ ସବୁ ଆମର ନିଜର ଗାଁର ଆକାରରେ ବ୍ୟବହାର କରି ଆସୁଥିଲୁ, ଆଉ ଆମେ ଯାଇକିରି ଓଡ଼ିଶା ସରକାର ନେ ଦାବି କରିବାରୁ ତାର ବି ସେମାନେ ରାଜସ୍ୱ ମନ୍ତ୍ରୀ ସ୍ୱୀକାର କରିଥିଲେ ବିବାଦାସ୍ପଦ ଜଙ୍ଗଲ ଏରିଆଟା ଗାଁଟା ଆଏ ବୋଲିକିରି, ଆଉ ଆମେ ସେଥିରୁ ଲଢ଼ି ଆସୁଛୁ। ବର୍ତ୍ତମାନ ବି ଆମର ଯେନ୍ ବିଧାନସଭାରେ ଆମର ରାଜସ୍ୱ ମନ୍ତ୍ରୀ ଆମର ଝାରଗାଁ ବିବାଦ ସମସ୍ୟାର କିଛି ଗୋଟେ ଉତ୍ତର ବି ନଦେଲେ। ସେପଟେ କୋଟିଆରେ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରି ଲୋକଙ୍କୁ ମାଗଣାରେ ଔଷଧ ବାଣ୍ଟିଛି ଆନ୍ଧ୍ର। ତେବେ ଏ ନେଇ ଓଡ଼ିଶା ପାଖରେ ଖବର ନାହିଁ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଓ କୋରାପୁଟରୁ ଗୋପାଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ୍ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ୍ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।